ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଆନ୍ଦୋଳନ ପ୍ରତିବାଦକୁ କାଉଣ୍ଟର କଲେ ବିଜେପି ନେତା ତଥା ପ୍ରାକ୍ତନ ରେଭେନ୍ସା କଲେଜ ଛାତ୍ର ଅରିନ୍ଦମ ରାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ବୁଦ୍ଧିଜୀବୀ ମହଲରେ ବିତର୍କ ଓ ଆଲୋଚନା ପାଇଁ ଆହ୍ୱାନ ଦେଲେ। ସେ ବ୍ୟକ୍ତିଗତ ମତ ଦେଲେ, ହେଲେ ବିଜୁ ଜନତା ଦଳ ନିଜ ଛାତ୍ର ଓ ଯୁବ ଜନତା ଦଳର ନେତା ଓ କର୍ମୀଙ୍କୁ ବ୍ୟବହାର କରି ପଲିଟିକାଲ ଷ୍ଟଣ୍ଟ ନେବାକୁ ଚାହୁଁଛି। ଆଗାମୀ ସମୟରେ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଓ ଯୁବ ଜନତା ଦଳ କେବଳ ଏହାକୁ ରାଜନୀତିକରଣ କରୁଛି। ଏହି ଆନ୍ଦୋଳନ ଓ ପ୍ରତିବାଦରେ ରେଭେନ୍ସା ଛାତ୍ର ନ ରହି କେବଳ ବିଜେଡ଼ି ଛାତ୍ର ଓ ଯୁବ ଜନତା ଦଳ ନେତା ଓ କର୍ମୀ ସାମିଲ ଅଛନ୍ତି। କଲିକତା ଆର୍ଜି କର ମେଡିକାଲ କଲେଜ ଓ ହସ୍ପିଟାଲର ମହିଳା ଡାକ୍ତରଙ୍କ ଘଟଣାରେ କାହିଁକି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପ୍ରତିବାଦ କଲା ନାହିଁ ବିଜୁ ଛାତ୍ର ଓ ଯୁବ ଜନତା ଦଳ ବୋଲି ପ୍ରଶ୍ନ କରିଛନ୍ତି ଅରିନ୍ଦମ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି ଯେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଏଇଟା ଆଲୋଚନା ହେବା ଦରକାର, ଏଇଟା ତାଙ୍କ ବ୍ୟକ୍ତିଗତ ମତ, ଏବଂ ସେ କେଉଁଠି କହିନାହାନ୍ତି ଯେ ହେଇଯାଉଛି କି ହେଇଗଲାଣି ବୋଲି। ତାଙ୍କ ମତ ସେ ପ୍ରକାଶ କରିଛନ୍ତି, ଏଇଟାରେ କୌଣସି ଆପତ୍ତି ହେବା ଉଚିତ ନୁହେଁ। ଯଦି କାହାର ଆପତ୍ତି ଅଛି, ମୁଁ ପ୍ରେଭେନ୍ସିଆ ଷ୍ଟୁଡ଼େଣ୍ଟ, ମୁଁ ବି ପଢ଼ିଛି ସେଠି 97-99, ମୋ ପାଇଁ ମୋ କଲେଜ ବି ପଢ଼, କିନ୍ତୁ କଲେଜ ଯେଉଁ କଥାଟା ମନେ ରୁହେ ସେଗୁଡ଼ା ହେଉଛି ସେ କଲେଜ ବିଲ୍ଡିଂ, ସେ ସମୟର କଥା, ସେ ସାଙ୍ଗ, ସେ ମୋ ଟିଚର ମାନେ, ନାର ମୋ ପାଇଁ ଏତେ ଗୁରୁତ୍ୱ ନାହିଁ। ମୁଁ ମୋ ପାଇଁ ମୋ କଲେଜ, ମୁଁ ଯେଉଁ କଲେଜରୁ ପାସ୍ ଆଉଟ୍ କରିଛି, ସେ କଲେଜ ନା କେବେ ବଦଳିବନି, ସେଇଟା ରେଭେନ୍ସା କହିବ। ହୁଏତ ଯଦି କେବେ ବି ଏ ନାଁ ବଦଳେ, ନୂଆ ଜେନେରେସନ ଷ୍ଟୁଡେଣ୍ଟ ଯେଉଁମାନେ ଆସୁଛନ୍ତି ସେମାନେ ହୁଏତ ଗୋଟେ ଅଲଗା କଲେଜରେ ପଢ଼ିବେ, ଏଇଟା ଗୋଟେ ଡିବେଟେବୁଲ ଟପିକ୍। ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବିଜୁ ଛାତ୍ର ଜନତା ଦଳ ପିଲାମାନେ, ମୁଁ ଗୋଟେ ଦୁଇଟା ଭିଡ଼ିଓ ବି ଦେଖିଛି, ମୋର ପ୍ରଶ୍ନ ହେଲା କେତେଟା ତା ଭିତରେ ରେଭେନ୍ସା କଲେଜରେ ପଢ଼ିଛନ୍ତି, ଯିଏ ପଢ଼ିଛି ସେ କଲେଜରେ ସେ କହିଲା ଠିକ୍ ଅଛି, ସେଣ୍ଟିମେଣ୍ଟ ଅଛି, ଇମୋସନ ଅଛି, ଠିକ୍ ଅଛି। ପ୍ରାୟତଃ ମୁଁ ଦେଖୁଛି ଯେଉଁମାନେ ସେ କଲେଜରେ ପଢ଼ିନାହାନ୍ତି ସେମାନେ ଯାଇ ବେଶୀ ଘୋଗାଉଛନ୍ତି, ଚିଲଉଛନ୍ତି। ମୁଁ ଆଉ ଗୋଟେ କଥା ବି କହିବାକୁ ଚାହେଁ ଯେ ଗତ ବର୍ଷ ବି ଏ ମନ୍ତବ୍ୟ ମନ୍ତ୍ରୀ ଦେଇଥିଲେ ଗୋଟେ ଅନ୍ୟ ଏକ ଫଙ୍କସନରେ, କିନ୍ତୁ ସେତେବେଳେ କୌଣସି କେହି ରିଆକ୍ଟ କଲେନି। ମୁଁ ଭାବୁଛି ଯେ ଆଗାମୀ ଇଲେକ୍ସନକୁ ଆଖିରେ ରଖି ଏସବୁ ରାଜନୀତି ହେଉଛି, କଲେଜ ଇଲେକ୍ସନ, ଏବଂ ସେମାନେ କେଉଁଠି ନା କେଉଁଠି ଦେଖାଉଛନ୍ତି ଯେ ଆମର ଦକ୍ଷତା ଅଛି ଇଲେକ୍ସନ ଲଢ଼ିବା ପାଇଁ, ଗୋଟେ ଗ୍ରୁପ୍ କରି, ମାସ୍ କରି ଗୋଟେ ତାଙ୍କର ପାୱାର ଶୋ କରିବାକୁ ଚାହୁଁଛନ୍ତି। କିଛି ନାହିଁ, ସାନ ପିଲାମାନେ କରନ୍ତୁ, କିନ୍ତୁ ମୋର ତାଙ୍କୁ ଗୋଟେ ଅନୁରୋଧ ଯେ ଆପଣଙ୍କ ପାଖରେ ଦକ୍ଷତା ଅଛି, ପାୱାର ଶୋ କରିପାରୁଛନ୍ତି, ଗ୍ରୁପ୍ କରିକି ଭୋଗା କରିପାରୁଛନ୍ତି। ଆର୍ଜିକର ଇନକର ହସ୍ପିଟାଲ କେସ୍ରେ ସେଇଟା ପାଇଁ ଟିକେ ପ୍ରୋଟେଷ୍ଟ କରନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ। ସେତେବେଳେ ନିରବ ରହିଲେ, ଦେଶରେ ଗୋଟେ ଏତେ ବଡ଼ ଘଟଣା ଯେତେବେଳେ ହେଇଗଲା ସେତେବେଳେ କେହି ପାଟି ଫିଟେଇଲେ ନାହିଁ, ଏବଂ ଅବିକା ଓହ୍ଲାଇକି ଗୋଟେ ପ୍ରୋଟେଷ୍ଟ ବା ଗୋଟେ ଯାହା ବି ଆପଣ କରୁଛନ୍ତି, ସମସ୍ତେ କରୁଛନ୍ତି, ସେଇଟା କ'ଣ ଏପର୍ଯ୍ୟନ୍ତ ହେଲାଣି କି କିଏ କଲାଣି? ସରକାର କହିଲେଣି ଚେଞ୍ଜ ହେବ, ସେମିତି କୌଣସି ପ୍ରକାରର କୌଣସି ଆକ୍ସନ କିଛି ନିଆହେଇନି ବା କିଛି କରାଯାଇନି। ଖାଲିଟାରେ ହୋ ହୋ ହେବାର କିଛି ମାନେ ନାହିଁ। ମୁଁ ଭାବୁଛି ଖାଲିଟାରେ ଯିଏ ହୋ ହୋ ହେଉଛି ସିଏ କେବଳ ସେ କଲେଜରେ ବସି ରାଜନୀତି କରୁଛନ୍ତି, ଏବଂ ଆଗାମୀ ଦିନରେ ଯଦି କଲେଜ ଇଲେକ୍ସନ୍ ହେବ ବୋଲି ତାକୁ ଆଶା କରିକି ତାର ପ୍ରସ୍ତୁତି ସେ ଏଇ ମାଧ୍ୟମରେ କରୁଛନ୍ତି। ଏଇଟା କେବଳ ଗୋଟେ ରାଜନୈତିକ ମୁଦ୍ଦା ବନାଉଛନ୍ତି, ନହେଲେ ସେ ମ୍ୟାଟର ସେମିତି କିଛି ନାହିଁ। ଭାଇ, ଗୋଟେ କଥା, ଯେତେବେଳେ ସେମାନେ ପ୍ରସଙ୍ଗ ମଧ୍ୟ ମିଳୁନି, ଗୋଟିଏ କଥା ଏବେ ବି ବାରମ୍ବାର ସେ ଗୋଟିଏ କଥା ଆସୁଛି ଯେ ବୌଦ୍ଧିକ ସ୍ଥିତିରେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ବା ଯେଉଁମାନେ ଶିକ୍ଷାବିତ ବା ଅନେକ ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ କାଟେଗୋରୀ ଲୋକମାନେ, ସେମାନେ କେବଳ ବିତର୍କ କରନ୍ତୁ, ଆଲୋଚନା କରନ୍ତୁ, କି ଏମାନେ ବିତର୍କ ଆଲୋଚନା କରୁ ନାହାନ୍ତି କି ଏପରି ଭାବରେ ରାଜରାସ୍ତାକୁ ଓହ୍ଲାଇବା, ପୁତଳିକା ଦାହ କରିବା, ରେଭେନ୍ସା ଛାତ୍ରଛାତ୍ରୀମାନଙ୍କୁ ଉସ୍କେଇବା, ଏଇଟା ଭାଇ କ'ଣ ସଙ୍କେତ? ସେଇଆ ତ ମୁଁ କହୁଛି, ଯେତେବେଳେ ସେ କହିନାହାନ୍ତି ଯେ ଏଇଟା ମୁଁ ଚେଞ୍ଜ କରୁଛି ବା ଚେଞ୍ଜ କରିଦେବି, ସେ କହୁଛନ୍ତି ଗୋଟେ ବୌଦ୍ଧିକ ମହଲରେ ଗୋଟେ ବୁଦ୍ଧିଜୀବୀଙ୍କ ଭିତରେ ଗୋଟେ ଆଲୋଚନା ହେବା ଦରକାର, ଚର୍ଚ୍ଚା ହେବା ଦରକାର, ଚର୍ଚ୍ଚା ହେବାରେ ବିଭିନ୍ନ ଲୋକ ବସିବେ, ଚର୍ଚ୍ଚାରେ ଚର୍ଚ୍ଚା ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଚର୍ଚ୍ଚା ହେବାର ଅସୁବିଧା କ'ଣ ହେଉଛି? କେଉଁଠି କିଏ ଚେଞ୍ଜ କରିଦେଉଛି ନା ଚେଞ୍ଜ କଲାଣି? କିଏ ଚାହିଁଲେ ବି ହଠାତ୍ କିନା ଚେଞ୍ଜ କରିଦେଇ ପାରିବ କି?
ଆଉ ପର୍ଟିକୁଲାରଲି ଲେଭେନ୍ ସାର୍ ଯେଉଁମାନେ ପଢ଼ିଛନ୍ତି ସେମାନେ ଯଦି ଏ ମ୍ୟାଟର୍ରେ ବସନ୍ତି ବା କୁହନ୍ତି ସେଟା ବି ମୁଁ ମାନୁଛି। ଯେଉଁମାନେ ପାଠ ପଢ଼ିନାହାନ୍ତି ସେ କଲେଜରେ ସେ ରାଜନୀତି କରୁଛନ୍ତି, ତେଣୁ ଏଇଟା କେବଳ ଆଶା କରୁଛନ୍ତି ଯେ ଆଗାମୀ ଦିନରେ ଯଦି କଲେଜ ଇଲେକ୍ସନ୍ ହୁଏ ମୁଁ ଆମେ ଏଇଟାକୁ ମୁଦା ବନେଇବୁ, ଆଉ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଅନୁରୋଧ କରିବି ଯଦି ଆପଣମାନଙ୍କର ଏତେ ଦକ୍ଷତା ଅଛି, ଏତେ ପ୍ରୋଟେଷ୍ଟ ଆପଣ କରିପାରନ୍ତି, କାଇଣ୍ଡଲି ଥରେ ରାସ୍ତା ବୋଲନ୍ତୁ। ଆର୍ଜିକର ହସ୍ପିଟାଲରେ ଯେଉଁ ଇନ୍ସିଡେଣ୍ଟ ହେଇଛି ସେ ପୀଡ଼ିତା ଏବଂ ତାଙ୍କ ତାଙ୍କ ପରିବାର ତାଙ୍କ ପ୍ରତି ଥରେ ତାଙ୍କ ପାଇଁ ଛିଡ଼ା ହୁଅନ୍ତୁ ଏବଂ ସେଇ ସେଇ ପ୍ରୋଟେଷ୍ଟରେ ସାମିଲ ହୁଅନ୍ତୁ।